यूएसए बिग फाइट किए जीवे ह्वाइट हाउस आमेरिका राष्ट्रपति निर्वाचन को नहीं बढ़ुची उत्कंठा डेमोक्राट कमला हारिस रिपब्लिकन डोनाल्ड ट्रंप को मध्यरे हेउची महा मुकाबला गत कालीठारु आरंभ होइतबा वोटिंग एबे भी किछि स्थानरे चालीछि समांतरल भाबे काउंटिंग भी चालीछि तबे प्रारंभिक ट्रेंड अनुसारे डोनाल्ड ट्रंप आगरे रहिछन्ती इलेक्टोरल कॉलेज ट्रेंड अनुजाई डोनाल्ड ट्रंप 198 टी आसनरे आगुआ थिबा बेले कमला हारिस 109 टी आसनरे अटकि रहिछन्ती निर्वाचन जितबा पई 270 हेउची मैजिक नंबर 8 कोटीरु अधिक अमेरिकावासी आगुआ भोट दे सारी तबे चूड़ांत फलाफल आसवाक गोटे सप्ताह समय लग जापे आमेरिका रे मोट 50 टी राज्य थिबा बेले इलेक्टोरल कॉलेज मोट 538 रही तबे आमेरिका रे खेलो बिगड़ी पारती 7 विंग स्टेट एही 7 विंग स्टेट रो मोट सीट संख्या होउची 93 फल प्रकाश पर जनवरी 20 तारीख रे शपथ नेबे नुआ राष्ट्रपति प्रोफेसर कमलाकांत दास वैदेशिक व्यापार विशेषज्ञ आम सहित जोड़ी होती आज स्वागत अर्गस न्यूज को एवं जहाँ वर्तमान आम कहीपर ट्रेंड कहूँ डोनाल्ड ट्रंप आगरे रही जहाँ कॉलेज इलेक्टोरल कॉलेज ट्रेंड अनुजाई जदि आम देखा 198 टी आसन आगुआ रही कमला हारिस 109 टी आसन अटकी रही कौन लगुच आपको ଚାଲିଛନ୍ତି ସିଟ୍ର ଆବଶ୍ୟକତା ଥିଲା ବେଳେ ବର୍ତ୍ତମାନ 230 ସିଟ୍ ପର୍ଯ୍ୟନ୍ତ ଟ୍ରମ୍ପ ପହଞ୍ଚି ସାରିଲେଣି ଏବଂ 200 ଏବେ କମଲା ହାରିସ 200 ମଧ୍ୟ ପହଞ୍ଚି ନାହାନ୍ତି ତେଣୁ ବର୍ତ୍ତମାନର ଲିଡ୍ ଅନୁସାରେ ଟ୍ରମ୍ପ ଆଗୁଆ ଅଛନ୍ତି କିନ୍ତୁ ଏ ଲିଡ୍ ମଧ୍ୟ ହଠାତ୍ ଚେଞ୍ଜ ହେବାର ଚାନ୍ସ ଅଛି କାରଣ ହାରିସ ଯଦି ଏକାଥରେ କିଛି ସିଟ୍ ଜିତନ୍ତି ତାହେଲେ ଏହା ସେ ମଧ୍ୟ 220 ପାଖାପାଖି ପହଞ୍ଚିଯିବେ ତେଣୁ ଇଏ ବର୍ତ୍ତମାନ ରେଜଲ୍ଟ ଆମକୁ ଯାହା ବର୍ତ୍ତମାନ ଲିଡ୍ ଦେଖାଉଛି ଡୋନାଲ୍ଡ ଟ୍ରମ୍ପ ଆଗୁଆ ଅଛନ୍ତି କିନ୍ତୁ ଏଥିରେ ମଧ୍ୟ କୌଣସି ଆମେ କନ୍କ୍ଲୁଜନ୍ ବା ଶେଷ କଥା କହିପାରିବା ନାହିଁ ଯାହା କୁହାଯାଉଛି ଯେ ଯେଉଁ 7 ୱିଙ୍ଗ ରହିଛନ୍ତି କ୍ଷମା କରିବେ 7 ସ୍ୱିଙ୍ଗ ଷ୍ଟେଟ୍ ରହିଛନ୍ତି କହୁଛନ୍ତି ଏଇ 7ଟି ସ୍ୱିଙ୍ଗ ଷ୍ଟେଟ୍ ଖେଳ ବିଗାଡ଼ି ପାରନ୍ତି ନିଶ୍ଚିତ ଭାବରେ ବିଗାଡ଼ି ପାରନ୍ତି କିଛି କିଛି ସ୍ୱିଙ୍ଗ ଷ୍ଟେଟ୍ ଅଲରେଡି ରେଜଲ୍ଟ ଆସିଗଲାଣି କିଛି କିଛି ଜାଗାରେ ଲିଡ୍ ମଧ୍ୟ କରୁଛନ୍ତି ଆଉ ପେନ୍ସିଲଭେନିଆ ଯୋଉ ଷ୍ଟେଟ୍ ଅଛି ସେଥିରେ ବର୍ତ୍ତମାନ ହାରିସ୍ ପହଞ୍ଚିଗଲେଣି 192 ଏବଂ ଟ୍ରମ୍ପ ପହଞ୍ଚନ୍ତି 230 ଟ୍ରମ୍ପ ଅଲରେଡି 38 ଇଲେକ୍ଟୋରାଲ ଭୋଟ୍ରେ ଆଗୁଆ ଅଛନ୍ତି 270 ପାଇବାକୁ ହେଲେ ଟ୍ରମ୍ପ ଆଉ 40 ଦରକାର ଆଉ ପାଖାପାଖି 178 ଭୋଟ୍ ଦରକାର ହାରିସ୍କୁ ତେଣୁ ହାରିସ୍ ପଛ ଅଛନ୍ତି ଏଇ ସ୍ୱିଙ୍ଗ ଆପଣ ଠିକ୍ କହିଲେ ସ୍ୱିଙ୍ଗ ଷ୍ଟେଟ୍ ଡିସାଇଡ୍ କରିବେ ପ୍ରକୃତ ଜିତୁଛି କିଏ ଓକେ ଆଉ ଗୋଟେ କଥା ମଧ୍ୟ ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ପୁରା ସମୀକରଣକୁ ବର୍ତ୍ତମାନ ଦେଖିଲେ ଯେମିତି ଆପଣ କହୁଥିଲେ ଯେ ଟ୍ରମ୍ପ ବି ଯେହେତୁ ଆଗୁଆ ଯାଉଛନ୍ତି ଏବଂ ଆଗୁଆ ଟ୍ରେଣ୍ଡରେ ବଢ଼ୁଛନ୍ତି ଆଗକୁ ତ କ'ଣ ମାନେ ଏକଥା ଆମେ କହିପାରିବା ଏବେଠାରୁ ଏ କଥା କୁହାଯାଇପାରେ ଯେ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହିଁ ଦେଖିବାକୁ ଯାଉଛନ୍ତି ଆମେରିକାବାସୀ ଦେଖନ୍ତୁ ଅର୍ଲି ଲିଡ୍ ଅଛି ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଜିନିଷ ବର୍ତ୍ତମାନ ଆଜି ଲଞ୍ଚ ସୁଦ୍ଧା ଆହୁରି କ୍ଲାରିଟି ଆସିଯିବ ତେଣୁ ଯେହେତୁ କାଉଣ୍ଟିଂ ଚାଲିଛି ଆମେ କାଉଣ୍ଟିଂ ଚାଲିଛି ଆମେ ଏଥିରେ କ୍ଲିଅର କ୍ଲାରିଟି ଦେଖିପାରିବା ନାହିଁ ଯେ ଏବେ କ୍ଲାରିଟି ବା ପ୍ରେଡିକ୍ସନ କରିବା ଠିକ୍ ହବନି ଆମେ ଅପେକ୍ଷା କରୁଛୁ ଯେଉଁ ଯେଉଁ ଷ୍ଟେଟ୍ ବର୍ତ୍ତମାନ ବାକି ଅଛନ୍ତି ତାଙ୍କ ରେଜଲ୍ଟ ବିକାଶ ପାଇଁ ତାଗରୁ କିଛି ନିଶ୍ଚିତ ଭାବରେ ଆସିବ କାରଣ ୱିସକନସିନ୍ ପେନ୍ସିଲଭେନିଆ ଆଉ ମିସିଗନ୍ ଏଇସବୁ ଜିନିଷ ବର୍ତ୍ତମାନ ଏସବୁ ଷ୍ଟେଟ୍ ବର୍ତ୍ତମାନ ବାକି ଅଛନ୍ତି ଏବଂ ଲଗାତାର ତାଙ୍କର ଚାଲିଛି କାଉଣ୍ଟିଂ ଚାଲିଛି ଆଉ ସେନେଟ୍ରେ ଅଲରେଡି ଆଗୁଆ ଅଛନ୍ତି ଟ୍ରମ୍ପ ଆଉ ହାଉସରେ ମଧ୍ୟ ଆଗୁଆ ଅଛନ୍ତି ତେଣୁ ଗଭର୍ଣ୍ଣର ରେସ୍ ମଧ୍ୟ ଆଗୁଆ ଅଛନ୍ତି ପ୍ରେସିଡେଣ୍ଟ ରେସ୍ ମଧ୍ୟ ଆଗୁଆ ଅଛନ୍ତି ରିପବ୍ଲିକାନ୍ ପାର୍ଟିର ସେନେଟ୍ ଆଗୁଆ ଅଛି ସବୁଥିରେ ବର୍ତ୍ତମାନ ଆମେ ଦେଖିବାର ଅଛି ଆଗାମୀ କିଛି ଘଣ୍ଟା ମଧ୍ୟରେ କ୍ଲାରିଟି ଆହୁରି ଆସିଯିବ ଓକେ ଆଗାମୀ କିଛି ଘଣ୍ଟା ମଧ୍ୟରେ କ୍ଲାରିଟି ଆହୁରି ଆସିବ ଏବେଠାରୁ କହିବା ଅସମ୍ଭବ ଏବଂ ଖେଳ ମଧ୍ୟ ବିଗିଡ଼ିପାରେ ଯେଉଁ କୁହାଯାଉଛି ପାଖାପାଖି 7 ସ୍ୱିଙ୍ଗ ଷ୍ଟେଟ୍ ରହିଛନ୍ତି ଏବଂ ଯଦିଓ ଆମେ ବିଧିବଦ୍ଧ ଭାବରେ ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଛନ୍ତି ଏବଂ ଇଏ ହେଉଛି ଇଲେକ୍ଟୋରାଲ କଲେଜ ଟ୍ରେଣ୍ଡ ଅନୁଯାୟୀ ଆମେ ଯଦି କହିବା ଡୋନାଲ୍ଡ ଟ୍ରମ୍ପ 198 ଆସନରେ ଆଗୁଆ ଥିବାବେଳେ କମଲା ହାରିସ 109 ଆସନରେ ଅଟକି ରହିଛନ୍ତି ନିର୍ବାଚନ ଜିତିବା ପାଇଁ 270 ହେଉଛି ମ୍ୟାଜିକ୍ ନମ୍ବର ତେବେ 8 କୋଟିରୁ ଅଧିକ ଆମେରିକାବାସୀ ଆଗୁଆ
ভোট দেই সারিছন্দে অপেক্ষা যেহেতু এবে বি কিছু কিছু স্থানের গণতি চালিছে তেণু পুরা রেজল্ট কু অপেক্ষা যদি আপনার আমার ভিডিওটি ভাল লাগিলা তবে আমার চ্যানেল কু লাইক শেয়ার ও সাবস্ক্রাইব করা জমা বি ভুলন্তু নাহিঁ।